ପନସ୍ତେ ଡାକିଲା ଗଜ ପରସକେ ଥରେ ଆସିଛି ରଜ ଆସିଛି ରଜ ଲଗେ ନିନୁ ସଜବାଜ। ଆମେ ଆଜି ବାଙ୍କିର ଯୋଉ ଆର୍ଦ୍ଧେଶ୍ୱର ଦେଇ ମା ଚର୍ଚ୍ଚିକା ଅଛନ୍ତି ତାଙ୍କଠୁ ତାଙ୍କ ସହିତ ସେଠି ମଧ୍ୟ ଧୁମଧାମରେ ରଜ ପାଳନ କରାଯାଉଛି ମନ୍ଦିର ପ୍ରାଙ୍ଗଣରେ, ଏବଂ ମା ବ୍ରହ୍ମେୟ ଠାକୁରାଣୀଙ୍କ ପ୍ରାଙ୍ଗଣରେ ମଧ୍ୟ ଏଠି ମଧ୍ୟ ଧୁମଧାମରେ ରଜ ପାଳନ ହେଉଛି। ତେବେ ଓଡ଼ିଶାର ଗଣପର୍ବ ରଜ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତେବେ ଆମେ ବର୍ତ୍ତମାନ ଦେଖିପାରୁଥିବେ, ଆପଣ ସିଧାସଳଖ କ୍ୟାମେରା ପର୍ସନ୍ କହିବି ଦେଖେଇବେ, ଏଠି ମଧ୍ୟ ରଜର ଆସର ବର୍ତ୍ତମାନ ଜମିଛି। ଯୁବକ ଯୁବତୀମାନେ ବର୍ତ୍ତମାନ ଯେଉଁ କୁମାରୀ ଝିଅମାନେ ଏଠି ଆସିକି ପହଞ୍ଚିଛନ୍ତି, ଏବଂ କେବଳ ଯେ ଯୁବତୀ ନୁହନ୍ତି, ଯୁବକମାନେ ମଧ୍ୟ କବାଡ଼ି ଖେଳଠୁ ଆରମ୍ଭ କରିକି ଲୁଡ଼ୁ ଖେଳ ଏବଂ ସେ କଥା ବି ଚାଲିଛି, ଏବଂ ପୁଚି ଖେଳ ମଧ୍ୟ ଚାଲିଛି। ତେବେ ଆମ ସହିତ କିଛି ଯୁବତୀ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଆଜ୍ଞା, ରଜର ରଜ ହେଉଛି ଆମର ଗୋଟେ ଗଣପର୍ବ, ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ 12 ମାସରେ 13 ପର୍ବ ପଡ଼େ, ତା ଭିତରୁ ରଜ ହେଉଛି ବହୁତ ସ୍ପେଶିଆଲ ଝିଅମାନଙ୍କ ପାଇଁ, ଖାସ କରିକି କାରଣ ଝିଅମାନେ ଏଥିରେ ଦୋଳି ଖେଳନ୍ତି, ସଜବାଜ ହୁଅନ୍ତି, ସବୁ ପ୍ରକାର ପିଠାପଣା ଖାଆନ୍ତି, ଆଉ ଏଇଟା ଆମ ପାଇଁ ବହୁତ ସ୍ପେଶିଆଲ। ତ କାଲି ବି ଆମେ ବହୁତ ଭଲ ଭାବରେ ସେଲିବ୍ରେସନ କରିଥିଲୁ, ଆଜି ବି ଭଲ ଭାବରେ କରିଛୁ, ଆଉ ରଜ 4 ଦିନ ଯାକ ଭଲ ଭାବରେ ହିଁ କରିବୁ। କେମିତି ଆଜି ପାଳନ କରୁଛନ୍ତି? ହଁ, ଆଜି ବି କାଲି ଆମେ ପହିଲି ରଜରେ ମଧ୍ୟ ଏଇଠାକୁ ଆସିଥିଲୁ, ବହୁତ ଭଲ ଭାବରେ ଦୋଳି ଖେଳିଥିଲୁ। ଘରେ ତ ଜାଣିଛନ୍ତି ଆପଣମାନେ ରଜ ପର୍ବରେ ପୋଡ଼ ପିଠା, ବିଭିନ୍ନ ପ୍ରକାର ପିଠା, ଚକୁଳି ପିଠା, ଆରିସା ପିଠା, ମଣ୍ଡା ପିଠା ଏସବୁ ହୁଏ, ଆମେ ସେସବୁ ଖାଇକି ମଧ୍ୟ ଆସିଥିଲୁ, ଦୋଳି ଖେଳିଥିଲୁ। ଆଜି ମଧ୍ୟ ଏଠାକୁ ଆସିଛୁ, ବହୁତ ଭଲ ଭାବରେ ସେଲିବ୍ରେସନ କରୁଛୁ। ରଜ ତ ଖାସ କରି ଝିଅମାନଙ୍କର ପର୍ବ, ସେମାନେ ସଜବାଜ ବହୁତ ଭଲ ଭାବରେ ହୁଅନ୍ତି। ଆଉ ଗୀତକୁ ନେଇ ଗୋଟେ ବର୍ତ୍ତମାନ ଚର୍ଚ୍ଚା ରହିଛି, ସେ ଗୀତ କେମିତି ଆପଣ? ରଜ ଗୀତ ହେଉଛି ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସିଛି ରଜ। ବଉଳ ଲୋଘେନି ନୂଆ ସଜବାଜ। ଦେଖୁଥିଲେ ବର୍ତ୍ତମାନ ଗୋଟେ ପ୍ରକାର ରଜର ମାହୋଲ ସମ୍ପୂର୍ଣ୍ଣ ଏଇ ମା ବ୍ରହ୍ମେଇ ଠାକୁରାଣୀ ଦେଖିବା ମିଳିଛି। ତେବେ କିଛି ମା ମଧ୍ୟ ଆସିକି ଦୂର ଦୂରାନ୍ତରୁ ଯୋଡ଼ି ହେଇଛନ୍ତି, ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ମାଙ୍କ ସହିତ ଆଲୋଚନା କରିବା। ମା ବ୍ରହ୍ମେଙ୍କ ଠାକୁରାଣୀ ବର୍ତ୍ତମାନ ବୟସର ଅପରାହ୍ନରେ ପହଞ୍ଚିଲେ, ମଧ୍ୟ ସେ ମଧ୍ୟ ଆଜି ରଜର ସେଲିବ୍ରେସନ କରୁଛନ୍ତି। ମା କୋଉଠୁ ଆସିଥିଲେ ଆପଣ? ବେଗୁନିଆରୁ ଆସିଛି। ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ଆସିଛି। ମୁଁ ବାଙ୍କି ଆସିଥିଲି ମୋ ଝିଅ ଘରକୁ, ମୁଁ ଦେଖିଲି ଯେ ଏଠି ରଜ ପର୍ବ ପାଳନ କରୁଛନ୍ତି ବ୍ରହ୍ମେଙ୍କ ଠାକୁରାଣୀଠି। ମୁଁ ସେଠି ରଜ ପର୍ବ ଏମିତି ଦେଖୁଛି ଯେ ରଜ ଦୋଳି ହେଇଛି, ମୋର ବି ମୋ ପିଲାଦିନରୁ ମୁଁ ରଜ ଦୋଳିକି ଭଲ ପାଏ, ବି ଲୋକମାନଙ୍କୁ ଭଲ ପାଏ, ଏଇଟା ହେଉଛି ପରମ୍ପରା ପର୍ବ। ଆଉ ଆପଣଙ୍କ ସମୟରେ ଗୀତର ଚର୍ଚ୍ଚା ଥିଲା, ସେ ଗୀତ ଟିକେ ଆପଣ ଟିକେ ବୋଲି? ବନସ୍ତେ ଡାକିଲା ଗଜ ପରସକେ ଥରେ ଆସିଛି ରଜ ଆସିଛି ରଜ ଲଗେ ନିନୁ ସଜବାଜ, ବଉଳ ଲଗେ ନିନୁ ସଜବାଜ। ତ ଆପଣଙ୍କ ସମୟ ଆଜି ସମୟ ଭିତରେ କ'ଣ ଫରକ ରହିଛି? ଆଗେ ସମୟଟା ସେମିତି ବାହାରକୁ ସେତେ ଯାଉନଥିଲି।